আগামী নির্বাচন পূর্বরু শ্রীকান্ত জেনাঙ্কু শক্ত ধক্কা। পিসিসি ইস্তাহার কমিটি অধ্যক্ষ পদরু বিদা হেলে শ্রীকান্ত। তাঙ্ক স্থানরে বরিষ্ঠ কংগ্রেস নেতা গণেশ্বর বেহরাঙ্কু ইস্তাহার কমিটি অধ্যক্ষ ভাবে নিযুক্তি মিলিছি। সেপরি কমিটি আবাহক পদরু বাদ পড়িছন্তি শরত রাউত। তাঙ্কু বাদ দিয়াযিবা কংগ্রেস পছুয়া বর্গ বিরোধী মনোভাবর প্রতিফলন বলি শ্রীকান্ত কহিছন্তি। নে পিসিসি সভাপতি নিরঞ্জন পটনায়কু খণ্ডন করিছন্তি। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ପକ୍ଷଚ୍ଛେଦନ। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟିଲେ। କମିଟିର ନୂଆ ଅଧ୍ୟକ୍ଷ ଭାବେ ଗଣେଶ୍ୱର ବେହେରାଙ୍କୁ ମିଳିଛି ନିଯୁକ୍ତି। ସେହିପରି ଶରଦ ରାଉତଙ୍କୁ ଆବାହକ ପଦରୁ ମଧ୍ୟ ବାଦ୍ ଦିଆଯାଇଛି। 2019 ବିଧାନସଭା ନିର୍ବାଚନ ପାଇଁ ବରିଷ୍ଠ ନେତା ଗଣେଶ୍ୱରଙ୍କ ନେତୃତ୍ୱରେ 10 ଜଣିଆ କମିଟି ଗଠନ କରାଯାଇଛି। ଏହାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ଅନୁମୋଦନ କରିଛନ୍ତି। କମିଟିରେ ଅଛନ୍ତି 8 ଜଣ ସଦସ୍ୟ ଓ ଜଣେ ଆବାହକ। ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ଶ୍ୟାମସୁନ୍ଦର ହାଁସ୍ଦା ପ୍ରମୁଖ କମିଟି ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି। ନୂଆ ନିଯୁକ୍ତି ପରେ ଗଣେଶ୍ୱର ବେହେରା କହିଛନ୍ତି, ଲୋକଙ୍କ ପାଖକୁ ଯାଇ ଦଳୀୟ ଇସ୍ତାହାର ପ୍ରସ୍ତୁତ କରାଯିବ। ଏଆଇସିସିର କର୍ତ୍ତୃପକ୍ଷ, ବିଶେଷ କରି ଏଆଇସିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ସେ ମୋତେ ଏଇ ଗୁରୁ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ମୋର ସାଧ୍ୟ ମୋତେ ଦଳର ସମସ୍ତ ବରିଷ୍ଠ ନେତା ଏବଂ କର୍ମୀଙ୍କ ପରାମର୍ଶକୁ ଆଧାର କରି ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏହି କାର୍ଯ୍ୟ ନିର୍ବାହ କରିବାକୁ ଚେଷ୍ଟା କରିବି। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବିଦା ହେବା ଶ୍ରୀକାନ୍ତଙ୍କ ପାଇଁ ଶକ୍ତ ଝଟକା। କିଛି ମାସ ତଳେ ଶ୍ରୀକାନ୍ତ ଜେନା ନିର୍ବାଚନ ଇସ୍ତାହାର ପାଇଁ କେତେକ ବିବାଦୀୟ ପ୍ରସ୍ତାବ ରଖିଥିଲେ। ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ପଛୁଆ ବର୍ଗର ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ବର୍ଗରୁ 2 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ ବୋଲି ପ୍ରସ୍ତାବ ରଖି ସୃଷ୍ଟି କରିଥିଲେ ହଟଚମଟ। ଏବେ ପ୍ରତିକ୍ରିୟାରେ ଶ୍ରୀକାନ୍ତ କହିଛନ୍ତି, ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ବାଦ୍ ଦିଆଯିବା କଂଗ୍ରେସର ପଛୁଆ ବର୍ଗ ବିରୋଧୀ ମନୋଭାବର ପ୍ରତିଫଳନ। ସେପଟେ ଏହାର ଜବାବ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଭିତରୁ ହେବେ, କାରଣ ସେମାନଙ୍କ ସଂଖ୍ୟା 94 ଭାଗ। ଏବଂ ଯଦି ସେ କଥାକୁ କଂଗ୍ରେସ ଦଳ ନିଜର ଇସ୍ତାହାରରେ ଗ୍ରହଣ କରୁ ଏବଂ ସେ ସମ୍ପର୍କରେ ଓଡ଼ିଶା କଂଗ୍ରେସ ବର୍ତ୍ତମାନ ସୁଦ୍ଧା ନୀରବ ରହିଛି ଏବଂ ସେ କଥା ବି ମୁଁ କହିଥିଲି ଯେ ଯଦି ଏଥିରେ ଆପଣ ଦ୍ୱିମତ ତାହେଲେ ସେଥିରେ ମୋତେ ରଖିବେ ନାହିଁ। ଯଦି କଂଗ୍ରେସ ଦଳ ଏ ସମ୍ପର୍କରେ ଏକମତ ନୁହେଁ ତାହେଲେ ମୁଁ କ'ଣ କହିବି। ଏଆଇସିସି ବୋଧେ ନିଷ୍ପତ୍ତି କରିଛନ୍ତି ଯେ କମ୍ପାରେଟିଭଲି ୟଙ୍ଗ ଲୋକକୁ ଦେଲେ ଯିଏକି ସାରା ଓଡ଼ିଶା ସାରା ବୁଲିପାରିବ, ସବୁଆଡ଼େ ବୁଝିପାରିକି ଇସ୍ତାହାରରେ କ'ଣ ସ୍ଥାନ ଦିଆଯିବ ସେଇଭଳି ଗୋଟିଏ ବ୍ୟବସ୍ଥା ବୋଧେ ଏଆଇସିସି ତରଫରୁ ହେଇଛି। ହେମାନନ୍ଦ ଗମାଙ୍କୁ କିଏ ମୁଖ୍ୟମନ୍ତ୍ରୀ କରିଥିଲା? ଗିରିଧାରୀ ଗମାଙ୍କୁ କିଏ ମୁଖ୍ୟମନ୍ତ୍ରୀ କରିଥିଲା? ଆଉ କଂଗ୍ରେସ କଲେ ତ ଆଉ କିଏ କରିଛି? ହାତ ମୁଠାକୁ ଟାଣ କରିବା ପାଇଁ କଂଗ୍ରେସ କରୁଛି ସାରା ରାଜ୍ୟରେ ପରିବର୍ତ୍ତନ ଯାତ୍ରା। ଆଉ ଏବେ ଇସ୍ତାହାର କମିଟିର ପୁନର୍ଗଠନ ହୋଇଛି। ରାଜ୍ୟ କଂଗ୍ରେସରେ ଏକତା ରକ୍ଷା କରିବାରେ ଏହା କେତେଦୂର ସହାୟକ ହେବ ତାହା ଆଗକୁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।